ଜୀବ ପରମର କଥା, ପରମ ଲୁଚିଛି ଜୀବ ଅନ୍ତରରେ, ଖୋଜା ଖୋଜି ଚାଲେ ବୃଥା। ସାରି ଜୀବ କହୁଛି ଶୁଆ ବା ପରମଙ୍କୁ, ସଂସାରରେ ଯେତେ ଯେତେ ବସ୍ତୁ ଅଛି, ତୁ କାଳେ ତହିଁରେ ଥାଉ ବୋଲି ଶାସ୍ତ୍ର କହନ୍ତି। ସତରେ ତୁ କ'ଣ ତହିଁରେ ଥାଉ? ଭାଗବତରେ ଅଛି, କାଷ୍ଠ ପାଷାଣ ତରୁତୃଣ ସବୁଠି ବିଜେ ନାରାୟଣ। ପିଲାମାନେ ଆମ ପ୍ରାର୍ଥନାରେ ବୋଲୁ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ ଲୀଳା ସବୁଠାରେ ପ୍ରକାଶ। ପୁଣି ତୁଳସୀଦାସ କହିଛନ୍ତି, ଜଡ଼ ଚେତନ ଜୀବ ଜଗଜତ ସକଳ ରାମମୟ ଜାନେ। ତୋର ସ୍ଥିତି ଯଦି ପଥରରେ ନଥାନ୍ତା, ତେବେ ମନ୍ଦିର ଆଉ ବିଗ୍ରହ କାହିଁକି ତିଆରି ହୋଇଥାନ୍ତା? ତୁ ଚେତନଠାରେ ଯେମିତି ଅଛୁ, ଜଡ଼ଠାରେ ବି ସେମିତି ଅଛୁ। ଏବେ କହ ତ, ମୁଁ କାହାକୁ ପର କରିବି ଆଉ କାହାକୁ ନିଜର କରିବି? ସାରିର କଥାରେ ଶୁଆ ହସିଲା ଆଉ କହିଲା, ଗପଟିଏ କହୁଛି ଶୁଣ, ସବୁ ବୁଝିପାରିବୁ। ରାଜା ସାଧୁଙ୍କ ସହିତ ରାଜ ଉଦ୍ୟାନରେ ବୁଲୁଥିଲେ। ସୁନ୍ଦର ପୋଖରୀ, ଫୁଲ ଫଳ ଦେଖି ସାଧୁ ପଚାରିଲେ ରାଜାଙ୍କୁ, ଏସବୁ ତମର ସମ୍ପତ୍ତି? ରାଜା ପ୍ରତିଟି ଜିନିଷକୁ ନିଜର ବୋଲି କହୁଥିଲେ। ସାଧୁ ପଚାରିଲେ, ଏ କୋଇଲିଟି ସୁନ୍ଦର ଗୀତ ଗାଉଛି, ତା କଣ୍ଠରେ ସୁର କିଏ ଦେଇଛି? ରାଜା କହିଲେ, ଆଜ୍ଞା, ଏ ବଗିଚାର ଫୁଲ ଫଳ ଖାଇ ତାର କଣ୍ଠସ୍ୱର ମଧୁର ହୋଇଛି। ଏତିକିବେଳେ ସାପଟିଏ ବାହାରି ରାଜାଙ୍କ ସହିତ ଥିବା ଦୂତକୁ କାମୁଡ଼ି ଦେଲା। ବିଶ୍ୱର ଜ୍ୱାଳାରେ ଚେତାଶୂନ୍ୟ ହୋଇଗଲା ଦୂତଟି। ସାଧୁ ପଚାରିଲେ, ଏ ସାପଠାରେ ଏତେ ଉତ୍କର୍ଷ ବିଷ କିଏ ଦେଲା? ରାଜା ଉତ୍ତର ଦେଲେ, ଭଗବାନ ଦେଇଛନ୍ତି। ସାଧୁ ହସି ହସି କହିଲେ, କୋଇଲିର କଣ୍ଠରେ ସ୍ୱର ପାଇଁ ତମେ ଦାୟୀ, ଆଉ ସାପର ବିଷ ପାଇଁ ଭଗବାନ ଦାୟୀ? ସେହିପରି ଯେତେ ଭଲ କାମକୁ ତୋ ଆଡ଼କୁ ନେଇ ମନ୍ଦ କାମକୁ ଅନ୍ୟ ଆଡ଼କୁ ଠେଲି ଦେଉଛୁ। ତୁ ଯଦି ପ୍ରକୃତରେ ସବୁଠାରେ ମୋତେ ସମାନ ଦେଖୁଥାନ୍ତୁ, ତେବେ ମହାପୁରୁଷ ହୋଇଯାଆନ୍ତୁନି। ସବୁଠାରେ ମୁଁ ଥାଏ ବା ନଥାଏ, କିଛି ପ୍ରଥମ ତୋ ଭିତରେ ଥାଏ। ମୋତେ ତୁ ନିଜ ଭିତରେ ଥରେ ଭଲ ପାଇ ଶିଖ, ଦେଖିବୁ ସବୁ ଠିକ୍ ହେଇଯିବ।